जय जगन्नाथ ए ट्विन स्टूडियो को आपण मानक स्वागत करुच्ची। बड़ओषा बड़ओषारे कौन केमती भोग करा जाए आज आम देखा आउ ब्लॉग वीडियो रे देखा कि बड़ओषा भोग केमती प्रस्तुत करा जाए आज देखा चलन देखा गोटे कौन मुझे ना पूजा कर दे से पलांदु काठ दीटा पके दिथिया नना लेडी पहुंच सैलेनी नना आसंदु गोड़ कौन है लाना गोड़ पे घटी गला से जो प्लेट गोड़ लागला से कबाट गोड़ नवा कबाट आनी हो गई तो ए जो टाटी हां डाली दे दिन चार पड़ा टाटी टाणी नगेला सेठी बाजी गला गुट्टा को दिन हला काली मंगलवार ठेलानी का केते जोर बाजे जी गोड़ी गला पर इतु मु जदी न उठे दंती गोट्टा माने किछ न मु कहीं काठ को बना धरी उठे देला को कोठी ओसी गला हम से घर पे हां मामा सिंदूर अरुआ चाउल क्षीर आण से खाली पूजा कर दिन पाला आंटी बाटी खाई भल कमरा खाली पछुक पच रोच ना आउ न खाई मु घरे सोइने के दबो ना घरे बसले के दबो आउ सेटु मु साथे आसिनी धरटा से जो या पखरु किछु नै किछु नै हेडर तथा दुनिया तालवा पड़ीनी सेटा रे मंत्र भागवत गाई पारायण होची हमरो आज बोय छाननी से मान भाईले टुकणारु आस्तिनी हां हां संध्या 17 सुदा जाई कि मंदिर रे पहुंचनी तुम्हें ये आमर शुण था मुझे कल तो फोन करते तुम फोन टाइम आज उठेल नहीं तुम आज मो रिटर्न गोड़ प्लेट गोटे बाजे मुझे तुम आज रिटर्न कर फोन तुम्हें भी मुझे बाटे जिमी अलग तो मुझे बाटे तो बाटे बाट जहाँ कर दिटा रू अढ़ाईटा भितर कि मोर तो दिन दिन सर ना ना तुम ओल्ल चेस्टा कर तुम्हें गोटे काम कर दिन तुम जो कर मंदिर कम सर आस कर गोटे दीटा बेलू आस पहुंचे मुझे कहूँ तुम्हें जो कह सतटा बेलू पलो सतट कौन से मंदिर कम सारे आसे रातिटा तो जी घंटार टांगी केन्दुटिया रात एगारटा बाजे सर ना गला बर्ष मुझा बजे सारी सब पूरा सब दिन दिन करदे थंडार बसलाड़े आस तरी कर बारटा सुधा से बारटा पर गोटे साढ़े गोटे आस पहुंच दीटा सुधा आउ बापार तार पळे आसिबे सान रही जीव मंदिर रे जाना काम आछि कि से अपन आज गोटे काम सारी कि व्यस्त रे से आउ गोटे अन्य आड़े जीव ना नहीं हां सेम से भंडारा छोटो दिन करू करू का हे हिसाब थिव ता पर जाकि ना सुना
ଆଉ ସେ ଫୋନ୍ କଲେ ମୁଁ କ'ଣ କରିବି କହିନି ଆମ ଜୁଇଁ ତ ସେ କହିଲେ ନା ନ ମୁଁ ପାଲା ପାରିବିନି ଆଉ ମାନେ ତାଲ ତାନେ ମୋତେ ସାଙ୍ଗେ ନେଇଗଲ ଆମ ଜୁଇଁ ଧରିକି ଆସି ତାଙ୍କୁ ପାଲା କରିକି ପୁଣି ଗଲି ପୁଣି ଗୁରୁବାର ଦିନ ଆସିକି ପାଲା କରିକି ଗୋଟେ ଗନି ଆଗେ ଗଲା ପୁଅର ତାପରେ ହେଲା ତା ଝିଅର ହଁ ସ୍କୁଲ ପାର ହଉଛି ବା ପାଣି ମୁନି ନା ପାଣିରେ ଅଛି ଘିଅ ସବୁ ଘିଅରା ଦେଇଦିଅ ଆହୁରି ଦିଅ ହେଲେ ତୁ ଏତିକିରେ ତ ବାଦାମ ଖସରି ବୁଲିବା ପକୁଅ ବାଦାମ ଗରମ ହେଇଗଲାଣି ପକୁଅ ଚାଲ ଘିଅରେ ବାଦାମ ଭଜାଗଲା ହଁ କାଜୁ ଏଇଟା ଗୋଟେ ପକେଇଦେଲେ ମାଡ଼ିବ ଧାନ ଗୁଡ଼ା ବାଛିଥିଲେ ନା ଘରେ ପାଣି ହେଇଯିବ ଆଉ ଟିକେ ସମୟ ଯାଇଥିଲେ ବତୁରି ଯାଇଥାନ୍ତା ସବୁ କୋଉ ଟିକେ ତଳୁ ବତୁରି ଗଲା ମାନେ ଫୁଟିଗଲାଣି
ଏବେ ଆଣ ପ୍ରସ୍ତୁତ ହୋଇସାରିଛି। ପାଣି ଫୁଟିଲେ ଆଣ ପକାଯିବ। ଏବେ ପାଣି ଫୁଟି ସାରିଛି, ଆଣ ଢଳାଯିବ। ଆଣ ଏବେ ଅଲରେଡ଼ି ଢଳା ସରିଛି। ଆଉ ପାଣି ଦେବ ହେଇଯିବ ଅଦା ତ ପୁଣି କନ୍ଦ କଣ ବାହାର ସେଇଟା ତାଙ୍କର ଗନ୍ଧ କନ୍ଦ ଆମ୍ବ କଷିଆ ଅଦା ଅକନ୍ଦ ଶୁଣିବାନି କି କିଛି କରିଦେବ ନାଇଁ ନା ସ୍ୱାଦ ଅନୁସାରେ ଲୁଣ କମ୍ ଦିଅ ଗୁଆଟା ଖୋଲିଦେଲ ନା ଦୀପ ଓଂ ନମସ୍ତେ ଦିବ୍ୟଂ ଜଗତ୍ପତେ ଆତ୍ମମିହଂ ସର୍ବପାପହର ହରି ଦିବ୍ୟମ ଆସନ କେ ବଡ଼ ସ୍ଥାନ ମହାବି ଧବଳେଶ୍ୱର ମେଳା କେତେ ଯଦି ତା ଆଜି ସନ୍ତୁଷ୍ଟେ ପ୍ରାପ୍ତେ ନମ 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 ଧବଳେଶ୍ୱର ପୂଜା ନମ ବଡ଼ ଓଷା ଇତି ଶ୍ରୀ ମହାବି ମହାବିଦ୍ୟ ନମଃ ଓଂ ନମ ଶ୍ରୀ ଶିବ ପାଦେ କର ଯୋଡ଼ି ଶିରେ ବଡ଼ ଓଷା କଥା କହୁଛି ଭାଷାରେ ଦିନେ କୈଳାସେ ଶିବ ଯୋଗୀ ମନେ ବସି କହୁଥିଲେ ବ୍ରତ କଥା ମାନ ପର ଶୁଣି ଶିବ ଯୋଗୀ ପ୍ରଧାନ ଶ୍ରୀ ନନ୍ଦୀଙ୍କ ପୟରେ ନାଗାର୍ଜୁନ ପୁଣମୀ ଯେ ପରି ପଚାରି ନାଗାର୍ଜୁନ ପୁଣମୀ ଯେ ପରି ପଚାରେ ଆଇ ଦେବ ଶିବର୍ବତ ମାନଙ୍କ ମଧ୍ୟରେ ପ୍ରଧାନ ଯେ କେଉଁ ବ୍ରତ କହ ପ୍ରକାଶରେ ନାଗାର୍ଜୁନ ବଚନ ସେ ଶ୍ରୀ ନନ୍ଦୀ କେଶରେ ବୋଲନ୍ତି ପଛି ପୁଛିଲିବୁ ଶୁଣ ତ ଉତ୍ତର ଏପରି ଆରତ ହୋଇ ବ୍ରାହ୍ମଣ ଡାକଇ ଅନନ୍ତା ଶବର ସେଇ ଦେଉଳ ଦୁଆରେ ରହି ଶବର ଥିବାରୁ ଭିତରକୁ ନ ପଶିଲା କାହିଁ ଯିବୁ ହେଉ ଅଛୁ ସେ ଗରଜି
ବ୍ରାହ୍ମଣ ବଚନ ଶୁଣି କୋପରେ ସବର କହିଲେ ବ୍ରାହ୍ମଣ ତୁ କେଡ଼େ ଗଲୁ ତୋର ଆଗେ ଆଗେ ମୋର ଆସି ଏହି ଦେଉଳରେ ରଖୁଅଛୁ ବଳଦ କୁ ଦେଖିଛି ନେତ୍ରରେ ତାକୁ କହେ ଆଏ ନାନା କଟୁ ବାଣୀ ଶୁଣି ଦାଓନ ଦାଓତି ବିସ୍ମୟ ହୋଇଲା ତୋତେ ବ୍ରାହ୍ମଣ ଏହା କରେ ବିଚାରିଲା ତୁ ଭକତିରେ କରି ବହୁ ନମସ୍କାର ଆପଣା ସ୍ଥାନକୁ ଫେରି ଗଲା ସେ ଶବର ତହିଁ ପରେ ସଭା ଦେନେ ଦେବଳକୁ ଚାହିଁ ପଚାରିତେ କହିଲା ସେ ସକଳ ବୁଝାଇ ଶୁଣି ସର୍ବେ ଅତିଶୟ ଆଶ୍ଚର୍ଯ୍ୟ ପାଇଲେ ସେ ଲିଙ୍ଗକୁ ଧବଳେଶ୍ୱର ବୋଲି ନାମ ବୋଇଲେ ରହିଲା ଡାମୁଡ଼ି ସେ ବିଡ଼ି ଓଷା ତହିଁ ସେ କଲା ସଭାଜନକୁ ଡକାଇ ଭକତିରେ ସେ ପ୍ରସାଦ ସେବା ନେଇ ତାହାଙ୍କ ସଙ୍ଗରେ ଭକତିରେ ବଡ଼ ଓଷା ପ୍ରତି ବରଷରେ ପରନ୍ତେ ସକଳ ସୁଖ ପାଇଲା କୁମରେ ବଡ଼ ଓଷା ମହିମା ଏସେ ଜନ ଶୁଣଇ କରି ଯାଏ ନାମ ନାଇ ହୁଇ ଶଙ୍କରି ବୋଲ ସାର୍ଟ କଟ କରିକି ବହିଟା ଆଣିଛ କଣ ପାଇଁ ଘୋଷିକି ତିନି ଅଣା ପଇସା ନେଇଥିଲା ଆମ ବୁଢ଼ାପା ବହି ଯୋଉଟା ସେତେବେଳେ ଟାଇମରେ ତିନି ଅଣା ମହାବିଷ୍ଣୁ ମହେଶ୍ୱର ରୁଦ୍ରନ ମହାବିଷ୍ଣୁ ଶିବ ସଙ୍କଳ୍ପ ମସ୍ତିଜୀବ୍ୟମ ଜଗତପତି ଆତ୍ମମ୍ୟମ ଧବଳେଶ୍ୱର ମେଳା କେତେ ଯଜମାନସ ମନମାଂସା ପୂର୍ଣ୍ଣ କେତେ ଦଜିତା ଆଦି ଆଦିତ୍ୟ ଆଦି ସଂକଳ୍ପିକୃତ ଦଜିତା ଆଦି ସନ୍ତୋଷ ସପରିବାର ଆୟ ଦିବ୍ୟମ ଜଗତପତେ ଭୋରଶ୍ରୀ ମହାବି ସନ୍ତୋଷ ଭାବି ଆସାନି ବିନୀତ ଗାୟ ନମଃ ଅକ୍ଷତନ ବିନୀତ ଗାୟ ସର୍ବରିଷ୍ଟ ଖଣ୍ଡନ ଦେହ ଓଂ ପୁଣ୍ୟାଦି ପ୍ରାପ୍ତ ସମ୍ପୂର୍ଣ୍ଣ ପୁନରପଦ ସର୍ବବିକ୍ଷଣାୟ ଦିବ୍ୟମ ଜଗତପତି ଆତ୍ମମ୍ୟଂ ସର୍ବ ପାପ ଓଂ ନମଃ ନମଃ ଓଂ ଅଗ୍ନ ହେ ଦିବ୍ୟମ ମହାବି ଗଣ ଓମ୍ ଆବାହନ ସଂସ୍ଥାପନ ନବଅନ୍ଧନ ଧେନୁ ମୁଦ୍ରା ସବୀକରଣ ମାନ ମୁଦ୍ରା ରକ୍ତ ମୁଦ୍ରା
ମତେ ଟିକେ ପାଣି ରଖିବ କାହିଁକିନା ମୁଁ ଅଗ୍ନିକୁ ଶାନ୍ତି କରିବା ସୁଇକି ନା ଉଠିଲା ସୁଇକି ନାରାୟଣ ଗରମ ଅଛି ଗରମ ଅଛି ସେଥିରେ ଅଳ୍ପ ଖାଉଛ ଖାଲି ନା ଏବେ ଭୋଗ ପାଇଯିବା ଦରକାର ପଛରେ ଖାଇବି ବଡ଼ସା ବ୍ଲଗ୍ ତ ସରିଯାଇଛି ଏବେ ରଖୁଛି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଟାଟା।